ଏବେ ଭୁବନେଶ୍ୱର ଶୂନଶାନ, ପ୍ରବଳ ବର୍ଷା ଭୁବନେଶ୍ୱରରେ। ରାସ୍ତାଘାଟରେ ପ୍ରାୟ ଲୋକ କେହି ଦେଖାଯାଉନାହାନ୍ତି। ପବନର ବେଗ ବଢ଼ିଛି, ବର୍ଷା ମଧ୍ୟ ତୁହା କୁଥୁଆ ବର୍ଷା ଆସୁଛି। ବର୍ଷାର ବେଗ ମଧ୍ୟ ବହୁତ ବଢ଼ିଛି। ଭୁବନେଶ୍ୱର ରାଜରାସ୍ତାରେ କେହି ନାହାନ୍ତି, ପୁରା ଫାଙ୍କା ଅଛି ଭୁବନେଶ୍ୱର ରାଜରାସ୍ତା। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଭୁବନେଶ୍ୱରରେ ଅଛି, ପଳାଶୁଣି ଏରିଆରେ। ଏବଂ ଏଠି ଲୋକମାନେ ନିଜ ନିଜ ଘର ଭିତରେ ଅଛନ୍ତି, କେହି ବାହାରକୁ ଆସୁନାହାନ୍ତି। ଦୋକାନ ବଜାର ରାସ୍ତାଘାଟ ସବୁ ବନ୍ଦ, ଗାଡ଼ି ମଟର ଚାଲୁନି ଏବଂ ପବନ ଆରମ୍ଭ ହୋଇସାରିଛି।